Hello students, welcome to the English class. In this video, I will discuss with you a poem for students class 7. The name of the poem is Run, Run, Run. Here, I will cover the explanation of the poem and new words. So now, let's start the poem. Away from the city and into the sun, out of the country, run, run, run. Repeat with me. Away from the city and into the sun, out of the country, run, run, run. Run in the raindrops, run beneath the trees, run little races with its little breeze. Run down the hillside, run up the lane, run through the meadow, then run back again. Run and be merry all through the day, run to the country, away, away. ପିଲାମାନେ, ପୋଏମ୍ଟିକୁ ଏନ୍ଜୟ କଲ? ପୋଏମ୍ର ଟାଇଟଲ୍ ହେଲା ରନ୍ ରନ୍ ରନ୍, ଦୌଡ଼ ଦୌଡ଼ ଦୌଡ଼। ରନ୍ ମାନେ ତମେ ଜାଣିଛ, ଦୌଡ଼ିବା, ନାଇଁ କି? ହଁ, ତ ଦୌଡ଼ିବା ହେଉଛି ଗୋଟେ ଭଲ ଏକ୍ସରସାଇଜ୍ ମଧ୍ୟ, ଏଇଟା ତମେ ଜାଣିଛ। ଏକ୍ସରସାଇଜ୍ କଲେ ଆମର କ'ଣ ହୁଏ ନା ଆମେ ଫିଜିକାଲି ଫିଟ୍ ରହୁ, ଆମେ ଷ୍ଟ୍ରଙ୍ଗ ହଉ, ନୁହେଁ କି? ହଁ, ତେଣୁକରି ଯଦି ଆମେ ଫିଜିକାଲି ଫିଟ୍ ରହିଲେ, ଷ୍ଟ୍ରଙ୍ଗ ରହିଲେ, ତାହେଲେ ଆମକୁ ଯେକୌଣସି କାମ ଦେଲେ ମଧ୍ୟ ଆମେ ବହୁତ ସହଜରେ କରିପାରିବା। ତାହେଲେ ଏବେ ଦେଖିବା ଏଇ ପୋଏମ୍ରେ ପୋଏଟ୍ ମ୍ୟାରି don't କ'ଣ କହିଛନ୍ତି, ଦେଖିବା। Away from the city and into the sun. Away କହିଲେ ଦୂରକୁ। ଏଠି ସିଟି କହିଲେ ସହର ବା ନଗର, ସହରଠାରୁ ଦୂରକୁ। ପୋଏଟ୍ ଏଠି ସହରଠାରୁ ଦୂରକୁ କାହିଁକି କହିଛନ୍ତି ନା ସହର ଏରିଆଟି ସବୁବେଳ ପାଇଁ ପ୍ରଦୂଷଣପୂର୍ଣ୍ଣ ଥାଏ। ସେଠି ବଡ଼ ବଡ଼ ବିଲ୍ଡିଂ ଥାଏ, ବିଭିନ୍ନ ପ୍ରକାର କଳକାରଖାନା, ଗାଡ଼ି ଘୋଡ଼ା ବହୁତ ଚାଲୁଥାଏ, ଯେଉଁଠାରେ କି ଟିକେ ହାଲକା ମାନେ ସୁସ୍ଥ ପବନ ବାତାବରଣ ପାଇବା ମଧ୍ୟ କଷ୍ଟସାଧ୍ୟ ହେଇଯାଏ। ଖୋଲା ଜାଗା ଟିକେ ବି ମିଳେନି ସେଠି, ସବୁଆଡ଼େ ଗହଳିପୂର୍ଣ୍ଣ ଥାଏ। ସେଇଥିଲାଗି କବି ଏଠି କହିଛନ୍ତି ଯେ ତୁମେ ସହରଠାରୁ ବାହାରକୁ ଯାଇକି ଦୌଡ଼ିବାକୁ, ସହରଠୁ ବାହାରକୁ କେଉଁଠିକି? And into the sun. Sun କହିଲେ ଏଠି ସୂର୍ଯ୍ୟ କିରଣକୁ କୁହାଯାଇଛି। ଯେଉଁ ସୂର୍ଯ୍ୟ କିରଣ, ଫାଙ୍କା ଜାଗାକୁ ଗଲେ ହିଁ ତ ଆମେ ସୂର୍ଯ୍ୟ କିରଣ ପାଇବା ନା, ହେଲା କି? ତ ସେଇ କଥା କହୁଛନ୍ତି ପୋଏଟ୍ ଯେ ଆମେ ସହରଠାରୁ ଦୂରକୁ ଯାଇକି ସୂର୍ଯ୍ୟଙ୍କ କିରଣ ପାଉଥିବା ସ୍ଥାନରେ ଆମେ ଦୌଡ଼ିବା। ସହରରୁ ଦୂରକୁ ଖରାର ପ୍ରାନ୍ତରରେ ଆମେ ଦୌଡ଼ିବା। Out of the country, run, run, run. Out of the country, ଏଠି କଣ୍ଟ୍ରି କହିଲେ ଦେଶକୁ କୁହାଯାଏନି। କଣ୍ଟ୍ରି ମାନେ ଦେଶ ତୁମେ ମାନେ ଜାଣିଛ, କିନ୍ତୁ ଏଠି କଣ୍ଟ୍ରି କହିଲେ ଭିଲେଜକୁ, ଭିଲେଜ ଅର୍ଥରେ ବ୍ୟବହାର କରାଯାଇଛି, ଗ୍ରାମାଞ୍ଚଳ। ତ ଗ୍ରାମାଞ୍ଚଳରେ ଯେଉଁମାନେ ଅଛନ୍ତି, ସେମାନେ ବି ଗାଁଠୁ ଟିକେ ବାହାରକୁ ସେ ଫାଙ୍କା ଜାଗାକୁ ଯାଇକରି ହିଁ ଦୌଡ଼ିବାକୁ କହିଛନ୍ତି। ଗାଁ ଭିତରେ ତ ଆମେ ଦୌଡ଼ି ପାରିବା ନାହିଁ। ସହର ଭଳିଆ ଗାଡ଼ି ନଥିଲେ ବି ଗାଁରେ ବି ଅଳ୍ପ କିଛି ରାସ୍ତାରେ ଗହଳି ଥାଏ, ଅଳ୍ପ ସ୍ୱଳ୍ପ। ତେଣୁକରି ଯେଉଁ ଜାଗାରେ ଆମେ ଦୌଡ଼ିବା, ଫାଙ୍କା ଥିବା ଦରକାର, ଆମେ ସେଇ ଜାଗାରେ ଶାନ୍ତି ଅନୁଭବ ପାଉଥିବା ଦରକାର। ତା ସହିତ ସୂର୍ଯ୍ୟ କିରଣ, ଆମେ ଦୌଡ଼ିବା ସହିତ ଆମେ ପାଉଥିବା ସୂର୍ଯ୍ୟ କିରଣ ପଡ଼ୁଥିବ। ତ ସେଇଭଳିଆ ଜାଗା କେଉଁଠି ଆମକୁ ମିଳିପାରିବ? ଆମେ ଖୋଲା ଜାଗାରେ ହିଁ ସେଇଟା ପାଇପାରିବା, ଯେଉଁଟାକି ଖୋଲା ଆକାଶ ତଳେ। ତ ସେଇଭଳିଆ ଜାଗାକୁ ଯାଇକି କହିଛନ୍ତି। ଫାଷ୍ଟ ଷ୍ଟାଞ୍ଜାରେ ଏଇଟା କହିଛନ୍ତି, ସହରଠାରୁ ଗ୍ରାମାଞ୍ଚଳ ଦୂରକୁ ଯାଇକି ସୂର୍ଯ୍ୟ କିରଣରେ ଆମେ ଦୌଡ଼ିବା। Run in the raindrops, run beneath the trees. Second ଷ୍ଟାଞ୍ଜାରେ କହିଛନ୍ତି ଯେ କେଉଁଥିରେ ଦୌଡ଼ିବା ନା ରେନ୍ ଡ୍ରପ୍ସ। ରେନ୍ ଡ୍ରପ୍ସ କହିଲେ ବର୍ଷା ବିନ୍ଦୁ। ଯେତେବେଳେ ବର୍ଷାଟା ପଡ଼େ, କ'ଣ ବିନ୍ଦୁ ବିନ୍ଦୁ ହେଇକିରି ପାଣି ପଡ଼େ, ଟୋପା ଟୋପା ହେଇକି, ନାଇଁ କି? ଯେତେବେଳେ ଦେଖିଥିବ, ଆମେ ବର୍ଷା ଦେଖିଲେ କ'ଣ କରୁ? କାଗଜ ଡଙ୍ଗା କରିକିରି ଭସେଇ ଦେଉ। ସେ ଯେଉଁ ଠୋପା ପାଣି ପଡ଼ୁଥିବ ଡଙ୍ଗାରେ, ଡଙ୍ଗାଟା ଏମିତି ହଲି ଯାଉଥିବ, ନାଇଁ କି? ତ ସେ ଯେଉଁ ବର୍ଷା, ଝିପ୍ ଝିପ୍ ବର୍ଷା ହେଉଥିବ, ତା ଦେହରେ run in the rain drops, ଯେତେବେଳେ ବର୍ଷାର ପାଣି ଟୋପା ଗୁଡ଼ା ପଡ଼ୁଥିବ, ତା ଦେହରେ ଦୌଡ଼ିବ। ତାହେଲେ ଏଠି ଦେଖ, ସୂର୍ଯ୍ୟ ଫାଷ୍ଟ ଆନ୍ସରରେ କହିଲେ ଯେ ସୂର୍ଯ୍ୟ କିରଣ ଥିବା ଜାଗାରେ ଦୌଡ଼ିବା। ଯେ ସୂର୍ଯ୍ୟ କିରଣ ଥିବା ଜାଗାରେ ଦୌଡ଼ିବ ଯେମିତି ଆମକୁ ଅନୁଭବ ହେଉଥିବ। ତାପରେ ଯଦି ଆମେ ଟିକେ ବର୍ଷା ଟିକେ ହେଇଯିବ, ଦୌଡ଼ୁଥିବୁ, କେତେ ଶାନ୍ତି ଲାଗିବ, ବଢ଼ିଆ ଲାଗିବ। କାରଣ ଦୌଡ଼ିକି ଯାହା ବି ହେଲା ଆମ ବଡ଼ି ଏକ୍ସରସାଇଜ୍ ହେଲା, ମାନେ ଆମକୁ ଟିକେ ଝାଳ ହେଇଥିବ, ଗରମ ଟିକେ ଲାଗୁଥିବ, ତାପରେ କ'ଣ କରୁଛେ, ଝିପ୍ ଝିପ୍ ବର୍ଷା ଟିକେ ପଡ଼େ, କେତେ ବଢ଼ିଆ ଲାଗିବ। ସେ କଥା ହେଉଛି run in the rain drops, ବର୍ଷା ବିନ୍ଦୁ ଭିତରେ ବିନ୍ଦୁ ପଡ଼ୁଥିବ ତା ସହିତ ମଧ୍ୟ ଦୌଡ଼ିବା। ରନ୍ ବିନିଥ୍ ଦ ଟ୍ରିଜ୍। ଆଉ ଗୋଟେ କଥା, ବିନିଥ୍ କହିଲେ ଏଠି ଅଣ୍ଡର। ଅଣ୍ଡର ମାନେ ଗଛର ତଳେ କ'ଣ ହୁଏ? ଛାଇ ଆମକୁ ମିଳେ। ସେ କଥା କହୁଛନ୍ତି ରନ୍ ବିନିଥ୍ ଦ ଟ୍ରିଜ୍, ଗଛ ଗୁଡ଼ିକର ତଳେ ତଳେ ଦୌଡ଼ିବା। ଗଛ ଗୁଡ଼ିକ ତଳେ ତଳରେ ତ ଆମକୁ ମିଳେ କ'ଣ ନା ଛାଇ। ତାହେଲେ ଖରାରେ ଦୌଡ଼ୁଥିବା, ତାପରେ ଆମେ ଛାଇରେ ଟିକେ ଦୌଡ଼ିବା, ଭଲ ଲାଗିବ ନା? ନିଶ୍ଚିନ୍ତ। ତ ଏଠି କହିଛନ୍ତି ଗଛର ଛାଇରେ ମଧ୍ୟ ଦୌଡ଼ିବା। ଦେଖିଛ, ଆମେ ଯେତେବେଳେ ଖେଳୁ ଛୋଟବେଳେ ପିଲା, ତମେମାନେ ଖେଳୁଥିବ, ସବୁ ଦୌଡ଼ୁଥିବ ସବୁ ଗଛ ଚାରିପଟରେ, ହସି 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 ହସିକି ରାଉଣ୍ଡ ମାରିକିରି ଆଡ଼ିକି ସାଡ଼େ ଦୌଡ଼ିକିରି ଖେଳୁଥାଅ, ନାଇଁ କି? ତ ସେଇଭଳିଆ ଗଛ ଛାଇରେ ସେଠି ବି ଟିକେ ବେଶୀ କ'ଣ ମାନେ ଥକି ପଡ଼ୁନା। ସେଠି ଛାଇରେ ଆମକୁ ଟିକେ କ'ଣ ଥଣ୍ଡା ଲାଗେ, ରିଲାକ୍ସ ଲାଗେ। ତେଣୁକରି ସେଠି ମଧ୍ୟ ଏଠି ମଧ୍ୟ କୁହାଯାଇଛି ଯେ କ'ଣ ଗଛର ତଳେ, ଗଛର ତଳେ ମାନେ ଛାଇ, ଗଛର ଛାଇ ତଳେ ତଳେ ଆମେ ଦୌଡ଼ିବା। Run little races with each little breeze. Run little races with each little breeze. ଏଠି କହିଲେ ବ୍ରିଜ୍ କହିଲେ, ବ୍ରିଜ୍ କହିଲେ କ'ଣ? ଧୀର ପବନ, ବୁଝିଲ? ଧୀର ପବନ, ଯେତେବେଳେ ଧୀର ଦୌଡ଼ୁଥିବ, ଧୀର ଧୀରେ ପବନଟା ଆମ ଦେହରେ ବାଜୁଥିବ, ହେଲା କି? ଏଠି ବ୍ରିଜ୍ କହିଲେ ଧୀର ପବନ ନୁହଁ ଯେ ବାତ୍ୟା ବେଳେ ଯେଉଁ ପବନ ହୁଏ, ସେଇ ପବନ ଗୁଡ଼ା କ'ଣ ଆମ ଦେହରେ ଲାଗିଲେ ବି ଆମକୁ ବହୁତ କଷ୍ଟ ହୁଏ, ଲାଗେ ଯେମିତି ଉଡ଼ିକିରି ପଳେଇବୁ। ସେମିତି ପବନ ନୁହଁ, ଧୀର ପବନ ଯେଉଁଟାକି ଆମ ଦେହରେ ବାଜିଲେ ଆମକୁ ଆରାମ ଲାଗେ, ଥଣ୍ଡା ଲାଗେ, ଶାନ୍ତି ଫିଲ୍ ହୁଏ, ନାଇଁ କି? ତ ସେଇ ପବନ, ଧୀର ପବନ, ସେ ଧୀର ପବନର ତାଳେ ତାଳେ ଛୋଟ ଛୋଟ ରେସ୍ କରିବା, ମାନେ ଧୀରେ ଧୀରେ ଦୌଡ଼ିବା, ବହୁତ ସ୍ପିଡ଼ରେ ଦୌଡ଼ିବାନି, ହେଲା କି? କେଉଁ କମ୍ପିଟିସନରେ ଯେଉଁ ରେସ୍ ହୁଏ ସେ ରେସ୍ ନୁହେଁ। ଏଠି କ'ଣ ନା ଆମେ ସେ ଯେଉଁ ପବନ ଯେମିତି ଧୀରେ ଧୀରେ ବହୁଛି ତାରି ତାଳେ ତାଳେ ଆମେ ଦୌଡ଼ିବା ଧୀରେ ଧୀରେ। Run down the hill side, run up the lane. ଏଠି ହିଲ୍ ସାଇଡ଼୍ କହିଲେ ପାହାଡ଼ର, ପାହାଡ଼ର ପାଖରେ ଦେଖିଛ ଥାଏ ରାସ୍ତା ଗଡ଼ାଣିଆ, ନାଇଁ କି? ପାହାଡ଼ର କଡ଼େ କଡ଼େ ଯେଉଁ ରାସ୍ତା ଥାଏ ସେଇ ରାସ୍ତାରେ ଦୌଡ଼ିବା। ତ ରନ୍ ଅପ୍ the lane, ଆଉ କ'ଣ? Run up the lane. Lane କହିଲେ ଗଳିକନ୍ଦି, ହେଲା କି? ଗଳିକନ୍ଦି। ତ ଗଳିକନ୍ଦିରେ ଯେଉଁ ରାସ୍ତା ଅଛି, ତ ଏଠି ସେଇଟା ସହରରେ ବି ଅଛି କିନ୍ତୁ ଗାଁରେ ବି ଅଛି, କିନ୍ତୁ ଆମେ ଦୌଡ଼ୁଛେ ଯେହେତୁ, ହେଲା କି? ତ ଯାହା ବି ହଉ ଆମେ ସବୁ ଯେଉଁ ଗଳିକନ୍ଦି ରାସ୍ତା ଅଛି ତା ଦେହରେ ମଧ୍ୟ ଦୌଡ଼ିବା। ଗଳିକନ୍ଦି ରାସ୍ତାରେ ଟିକେ ମଜା ଲାଗେନି? ଅଙ୍କା ବଙ୍କା ଥିବ, ଆଉ ଗୋଟେ ଗଳିରେ ପଶିକି ପୁଣି ଆଉ ଗୋଟେ ଜାଗାରେ ବାହାରୁଥିବ ଏମିତି। ତ ସେଇ ରାସ୍ତାରେ ମଧ୍ୟ ଦୌଡ଼ିବାକୁ କହିଛନ୍ତି। ରନ୍ ଥ୍ରୁ ଦି ମେଡୋ। ମେଡୋ କହିଲେ ଏଠି କ'ଣ ନା ଘାସ ପଡ଼ିଆ, ଘାସୁଆ ପଡ଼ିଆ, ହେଲା କି? ତ ସେ ଯେଉଁ ଘାସୁଆ ପଡ଼ିଆ ତମେ ଦେଖିଥିବ ଯେତେବେଳେ ବର୍ଷା ହେଇସାରିଥିବ, ତାପରେ ତୁମେ ସେ ସ୍କୁଲ ଯେତେବେଳେ ଯାଉଥିଲ ସେତେବେଳେ ଦେଖୁଥିଲ ନା, ଯେତେବେଳେ ଘାସରେ ଯେଉଁ ବର୍ଷା ହେଇସାରିଥିବ ତାପରେ ପଡ଼ିଆରେ ପୁରା ଘାସ ପୁରା ଫୁଲ୍ ହେଇଯାଇଥାଏ, ନାଇଁ କି? ସେତେବେଳେ ମାନେ ଯାଉଥିବ ଯେତେବେଳେ ଇଚ୍ଛା ହେଉଥିବ କ'ଣ କହିଲ, ଯେଉଁ ଚପଲ ପିନ୍ଧିଥିବୁ ଚପଲଟା ଖୋଲି ଦେଇକି ତାରି ଉପରେ ଚାଲିବୁ। କାହିଁକି କହିଲ? ବହୁତ ନରମ ଲାଗେ, ସଫ୍ଟ ଲାଗେ, ସ୍ମୁଥ୍ ଲାଗେ, ତାପରେ ଚାଲି ଚାଲିକି ଯିବାକୁ ଆନନ୍ଦ ଲାଗେ, ନାଇଁ କି? ତ ସେଇଥି କହୁଛନ୍ତି। ତ ଘାସ ପଡ଼ିଆରେ ମଧ୍ୟ କିଛି କିଛି ଧର ଭାର ଭାବ, ଫାଙ୍କା ରାସ୍ତାରେ ଦୌଡ଼ି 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 ଦୌଡ଼ିକିରି ଗୋଡ଼ ଟିକେ ଥକି ପଡ଼ିଥିବ, ତାପରେ ଟିକେ ଘାସ ପଡ଼ିଆ ମିଳିଯିବ, ଓ କି ଶାନ୍ତି! ସେଇଠି କ'ଣ ହେବ ନା ଆରାମରେ ଆମକୁ କ'ଣ କରିବ ନା ଟିକେ ଦୌଡ଼ିବାକୁ ଇଚ୍ଛା ହେବ। ଧୀରେ ଧୀରେ ଦୌଡ଼ିବୁ, କ'ଣ ଏନ୍ଜୟ କରିକିରି ଦୌଡ଼ିବ, ଆଉ ପାଦଟାକୁ ପୁରା ଆରାମ ଲାଗୁଥିବ। ତ ସେଇଠି ସେଇଟା କହିଛନ୍ତି ଘାସ ପଡ଼ିଆରେ ଦୌଡ଼ିବା କ'ଣ। ଦେନ୍ ରନ୍ ବ୍ୟାକ୍ ଏଗେନ୍। ତାପରେ ଆମେ କ'ଣ କରିବା? ପୁଣି ଫେରି ଆସିବା, ହେଲା କି? ତ ଆମେ ଦୌଡ଼ିକି ଯେଉଁ ଜାଗାକୁ ଯାଇଥିବା ମାନେ ଆମେ ପୁଣି ରିଟର୍ନ କରିବା ନା ନାହିଁ? ହଁ, ତ ଫେରି ଆସିବା। ରନ୍ ଆଣ୍ଡ ବି ମେରି। ଦୌଡ଼ୁଛୁ ତା ସହିତ ଆମେ କ'ଣ କରିବା? ମେରି ଅର୍ଥ ଏଠି କହିଲେ କ'ଣ ନା ଆନନ୍ଦିତ, ଖୁସି ହେବା, ହେଲା କି? ହାପି। ତ ମେରି ଅର୍ଥ ଏଠି କ'ଣ? ଖୁସି ହେବା, ଆନନ୍ଦିତ ହେବା ସେଇଟା। ତ ଯଦି ଆମେ ଦୌଡ଼ୁଛୁ, ଏମିତି ନୁହଁ ଯେ ରାଗିକି କିଛି ଟେନସନ୍ରେ ଦୌଡ଼ିବା। ସେ ଦୌଡ଼ିବାରେ କ'ଣ ନା ଆମକୁ ପେନ୍ ହେବ, କଷ୍ଟ ହେବ, କିନ୍ତୁ ଆମେ ଏନ୍ଜୟ କରିକି ଦୌଡ଼ିବା ଦରକାର, ଖୁସିରେ ଦୌଡ଼ିବା ଦରକାର। All through the day, all through କହିଲେ ଏଠି ହୋଲ୍ ଦିନରେ ଦୌଡ଼ିବାକୁ କହୁଛନ୍ତି ନା। ଆମ ଦିନରେ ଆମକୁ ଆଲୋକ ମିଳେ, ଯେଉଁଥିରେ ଆମେ ଦୌଡ଼ିପାରିବୁ। କିନ୍ତୁ ଡେ ଯେତେ ଦୌଡ଼ିବ ସବୁ କ'ଣ କରିବ ନା ଦିବା ଆଲୋକରେ ଆମେ ଦୌଡ଼ିବା। ରନ୍ ଟୁ the country, ପୁଣି କ'ଣ କରିବା ନା ଆମେ ଗାଁ ଆଡ଼କୁ ଦୌଡ଼ିବା। ଆୱେ ଆୱେ, ଦୂରକୁ ଦୂରକୁ। ପିଲାମାନେ, ଏଠି ପୋଏଟ୍ ପୋଏମ୍ରେ ବିଭିନ୍ନ କଥା ଆଲୋଚନା କରିଛନ୍ତି। ଦୌଡ଼ୁଛୁ ସତ କଥା, ସେ ସେଠି କହିବାକୁ ଚାହୁଁଛନ୍ତି ଯେ ଆମର ଯେଉଁ ଡେଲି ଲାଇଫ୍ ଅଛି, କେତେ ବ୍ୟସ୍ତବହୁଳ ରହୁଛେ ଆମେମାନେ, କିଛି ସମୟ ବାହାର କରିକିରି ଆମେ ଏଇ ଯେଉଁ ପ୍ରାକୃତିକ ପରିବେଶ କେତେ ଗୁଡ଼ା ଆଲୋଚନା କରିଛନ୍ତି। ସୂର୍ଯ୍ୟ କିରଣ, ବର୍ଷା କଥା ହେଲା କି ଆଉ କ'ଣ, ଘାସ ପଡ଼ିଆ, ଗଛର ଛାଇ, ବିଭିନ୍ନ କଥା ଏଇଠି କହିଛନ୍ତି ଯେ ସେ ଯେଉଁ ମୁହୂର୍ତ୍ତ ଗୁଡ଼ାକୁ, ସେଗୁଡ଼ାକୁ ମଧ୍ୟ କ'ଣ କରିବା, ଆମେ ଏନ୍ଜୟ କରିବା ଦରକାର। ଏତେ ସୁନ୍ଦର ଅଛି ପରିବେଶ ଆମର, ତାକୁ ମଧ୍ୟ ଏନ୍ଜୟ କରିବା ଦରକାର। ତା ସହିତ ଆମେ ଯଦି ଦୌଡ଼ିକିରି କଲେ, ତାହେଲେ ଆମର ଏକ୍ସରସାଇଜ୍ ମଧ୍ୟ ହେଇଯିବ। ତା ସହିତ ଆମର କ'ଣ ହେବ? ଆମ ବଡ଼ି ଷ୍ଟ୍ରଙ୍ଗ ହେବ। ଆମ ଯେଉଁ ରୁଟିନ୍ ଲାଇଫ୍ ଅଛି, ତା ଦେହରୁ ଟିକେ ମୁକ୍ତି ହେଇଯିବା, ଆମ ମାଇଣ୍ଡକୁ ଟିକେ ରିଲାକ୍ସ କରିବା, ହେଲା କି? ତ ଏଇ ଜିନିଷଟାକୁ ପୋଏଟ୍ ଏଥିରେ କ'ଣ କରୁଛନ୍ତି? ପ୍ରକାଶ କରୁଛନ୍ତି। ପୋଏଟ୍ ଏ ଜିନିଷ ଫିଲ୍ କରିଛନ୍ତି ବୋଲିକିରି ଯେ ମାନେ ବ୍ୟସ୍ତବହୁଳ ଜୀବନରେ କେମିତି ଆଉ ତାଠୁ ଟିକେ ବାହାରକୁ ଆସିଲେ କେମିତି ଲାଗେ, ସେ ଜିନିଷ ଫିଲ୍ କରିଛନ୍ତି ବୋଲିକି ଏ ପୋଏମ୍ଟି ଲେଖିଛନ୍ତି। ପୋଏମ୍ରେ ଯେଉଁ ନ୍ୟୁ ୱାର୍ଡ଼ ଗୁଡ଼ାକ ୟୁଜ୍ ହେଇଛି, ତାର ମୁଁ ଦେଇଦେଉଛି ମିନିଂ, ତୁମେମାନେ ସବୁ ଲେଖିନେବ। ତା ସହିତ ଏ ପୋଏମ୍ଟିକୁ ବାର ବାର ପଢ଼ିବ ମଧ୍ୟ। ନେକ୍ସଟ ଭିଡ଼ିଓରେ ଆମେ ଆର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଠିକ୍ ଅଛି, thank you.